ଶିକୁଳିରେ ବନ୍ଧା ଜୀବନ ଅର୍ଥାଭାବରୁ ଅଟକିଛି ଚିକିତ୍ସା ମାନସିକ ସ୍ତରରେ ବିଚଳିତ ଦେଖାଉଛନ୍ତି ଅସ୍ୱାଭାବିକ ବ୍ୟବହାର ହେଉଛନ୍ତି ଯଶୋବନ୍ତ ସିଂ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ମହାବିଲା ପଞ୍ଚାୟତର ବିଳାସ ଗାଁର ପବିତ୍ର ସିଂ ଓ ଶାନ୍ତିଲତା ସିଂଙ୍କ ପୁଅ ଯଶୋବନ୍ତ ସିଂ 14 ବର୍ଷ ହେବା ପରେ ଯଶୋବନ୍ତର ଆଚରଣରେ ହଠାତ୍ ଦେଖାଦେଇଥିଲା ପରିବର୍ତ୍ତନ। ଏହାପରେ ସେ ଅନ୍ୟମାନଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ, ଫଳରେ ଯଶୋବନ୍ତଙ୍କ ସ୍କୁଲ ବନ୍ଦ ହେବା ସହ କାହା ସାଙ୍ଗରେ ମିଶିବାକୁ ଦିଆଗଲା ନାହିଁ। ପରିବାର ଲୋକେ ଶିକୁଳିରେ ବାନ୍ଧି ରଖିଛନ୍ତି ଯଶୋବନ୍ତକୁ। ପାଗଳ ବୁଦ୍ଧି କରୁଛି, କେତେବେଳେ କେତେବେଳେ ମାରପିଟ୍ କରୁଛି, କେତେବେଳେ ବକାତୁକା କରୁଛି, ଏମିତି ହେଇ ହିସାବରେ ବାନ୍ଧିକି ରଖାହେଉଛି ଆଜ୍ଞା। ଆଉ ସାର୍ମାନେ ବି ଡାକିଥିଲେ ଯେ କ୍ଲାସ୍ରେ ଯାଇକି ଦେଖେଇଲେ ମୋତେ, ଯେ ଏଇଭଳିଆ ଛୁଆ ବସି ରହୁଛି, ସାଇଲେଣ୍ଟ ରହୁଛି, କିଛି କହିଦେଲେ ଗରମ ହେଉଛି। ମୁଁ ଆଜ୍ଞା ଗାଡ଼ି ଚଲାଏ, କିନ୍ତୁ ଗାଡ଼ି ଚଲାଇବା ପାଇଁ ଗଲେ ଘର ଦେଖିବ କିଏ। 3 ଥର ଆପ୍ଲାଏ କରିଥିଲେ ଆଜ୍ଞା ପଞ୍ଚାୟତରେ ଘର ପାଇଁ, କିଛି ଲିଷ୍ଟ ବି ନାହିଁ ଆଜ୍ଞା ପଞ୍ଚାୟତରେ। ସରକାରଙ୍କୁ କହିବା କଥା କ'ଣ, ଛୁଆ କେମିତି ଭଲ ହେବ, କେଉଁ ଉପାୟରେ ଭଲ ହେବ, ସେଇଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ କ'ଣ କହିବି, ସାହାଯ୍ୟ କିଛି ଯଦି ମିଳନ୍ତା ସରକାର ତରଫରୁ। ଆଉ ଦିନେ ପୁଅ ପାଇଁ ଖୁସିରେ ଆତ୍ମହରା ହୋଇପଡ଼ୁଥିଲେ ବାପା ମା, ଏବେ ପୁଅ ପାଇଁ କଟୁଛି ଚିନ୍ତାରେ ଦିନ। ଯଶୋବନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଶୋବନ୍ତଙ୍କ ବାପା ଦିନ ମଜୁରିଆ ହୋଇଥିବା ବେଳେ ପୁଅର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିସାରିଲେଣି। ତେବେ କଟକ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି, ମାତ୍ର ଅର୍ଥାଭାବରୁ ଅଟକିଛି ଯଶୋବନ୍ତଙ୍କ ଚିକିତ୍ସା। ତାର ବାପ ଆର୍ଥିକ ଅବସ୍ଥା ଯାହା ହେଇଛି ସେ ଆଉ କହିବା କଥା ନୁହେଁ, ତାର କିଛି ନାହିଁ, ଘର ଦ୍ୱାର ବି ସେମିତି ନାହିଁ, ଜମିବାଡ଼ି ସବୁ ବନ୍ଧା ଛନ୍ଦା ଦେଇକରି ସବୁ ଏକାର ହେଇଯାଇଛି, ଅନ୍ତତଃ ଭଲ କରିପାରୁନି, ଧାର ଉଦ୍ଧାର କରି ସେ ଚଳୁଛି। ଗଭର୍ଣ୍ଣମେଣ୍ଟ କିଛି ଯଦି ତାକୁ ସହାୟତା ମିଳେ ହେଲେ ତାର ନିଶ୍ଚୟ ଆର୍ଥିକ ଅବସ୍ଥା ଦୂର ହେବ ମୁଁ ଆଶା କରୁଛି। ଯଦି ଏମିତି ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟେପ୍ ନେବେ ତାହେଲେ ନିଶ୍ଚୟ ପିଲାଟା ଭଲ ହେବ। ସେ ବିଷୟରେ ଅବଶ୍ୟ ମୁଁ ଅବଗତ ନୁହେଁ, ତଥାପି ଆପଣଙ୍କ ପାଖରୁ ଯେତେବେଳେ ଜାଣିଲି ମୁଁ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବି, ତା ବାପା ମାଆଙ୍କ ସହିତ ଆଲୋଚନା କରିବି ତା'ର କ'ଣ ଅସୁବିଧା ହେଇଛି, ତା'ପରେ ତାକୁ କେମିତି କ'ଣ ସୁବିଧା ହେଇପାରିବ, ସରକାରୀ ବ୍ୟବସ୍ଥା କ'ଣ ଅଛି, ଏ ବିଷୟରେ ମୁଁ ଟିକିଏ ବିଡ଼ିଓଙ୍କ ସହିତ ବି ଆଲୋଚନା କରିବି। ସେ କେମିତି ଶୀଘ୍ର ସୁସ୍ଥ ହେବ, ତା'ର ମସ୍ତିଷ୍କ ବିକୃତି କେମିତି କେଉଁଠିକି ନେଲେ ଭଲ ହେଇପାରିବ ତାର ପାଇଁ ବ୍ୟବସ୍ଥା କରିବା। ଆଉ ଯଦି ଲିଷ୍ଟକୁ ନା ଆସିନଥିବ ତେବେ ଆମେ ଦେଖିବା କେମିତି କ'ଣ କଲେ ତାର ଘରଟା ହେଇପାରିବ, ତାର ବ୍ୟବସ୍ଥା କରିବା। ବୟସ ବଢ଼ିବା ସହ ମାନସିକ ବିକାରଗ୍ରସ୍ତ ପୁଅର ସମସ୍ୟା ବି ବଢ଼ି ଚାଲିଛି। ତେବେ ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଯଶୋବନ୍ତଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇପାରନ୍ତା ତେବେ ସେ ଏକ ସୁସ୍ଥ ଜୀବନ ବଞ୍ଚିପାରନ୍ତେ ବୋଲି ପରିବାର ଲୋକେ ଆଶା ବାନ୍ଧିଛନ୍ତି। ଛୁଆ ଯେମିତି ଭଲ ହେଇଯାଏ, ଯଦି ସରକାର ଆମ ପାଇଁ କିଛି ହେଲ୍ପ ଦେଇଥାଏ ଆମ ଛୁଆ ପାଇଁ, ଏଇଠି ଆମ ସରକାର ପାଇଁ ମୋର ପାଖେ ଅନୁରୋଧ। ମୃତ୍ୟୁଠାରୁ ଜୀବନ ଜୀଇଁବାର ଯନ୍ତ୍ରଣା ଅଧିକ ହେଲାଣି, ବିହଙ୍ଗ ପରି ଉଡ଼ିବା ବୟସରେ ପାଦରେ ପଡ଼ିଛି ବେଡ଼ି, ଭଗବାନ ଏମିତି ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ମୋଡ଼ା ନିର୍ବାଚନ ମଣ୍ଡଳୀ ବିଳାସରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।